ମେଷ ରାଶି ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡ଼ସ୍ ଏ ମଧ୍ୟ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଏନର୍ଜି ଅଛି, ଯେତିକି ପାରିବେ ଆଜି ସେତିକି ଉପରେ ପରଫେକ୍ଟ କରିବାକୁ ଚାହାନ୍ତୁ, ତାକୁ ଭଲ କରିବାକୁ ଚାହାନ୍ତୁ, ଅଧିକ ଆବରନ୍ତୁନି, ଅଧିକ କାମକୁ ବାହାରନ୍ତୁ ନାହିଁ, ଆଜି କିଛି ବାଧା ଆସିବ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି ଆପଣ ମଧ୍ୟ ରେଷ୍ଟ ନିଅନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଫାଇନାନ୍ସ ଦିଗରେ କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଡିଲ୍ ଫାଇନାଲ୍ କରିବାକୁ ଅଛି, ଏସବୁରେ ଦେଖି ଚାହିଁକି କରନ୍ତୁ। ଆଜି ପୁରା କିଛି କାମ ଶେଷ କରିବି, ନୂଆ କାମ ଆରମ୍ଭ କରିବି, ଏସବୁ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ମହିଳାମାନେ କଥାବାର୍ତ୍ତାକୁ ନେଇକି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେବାର ସମ୍ଭାବନା ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।